ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆ ଘରର ଏକଦମ ସିମ୍ପଲ୍ ଆଉ ସ୍ୱାଦିଷ୍ଟ ମାଛ ତରକାରୀ। ବେଶୀ ମସଲା ନୁହେଁ, ବହୁତ କମ୍ ସାମଗ୍ରୀରେ ଏହି ତରକାରୀ ବନେଇ ପାରିବା। ଗରମ ଗରମ ଉଷୁନା ଭାତ ସହିତ ଏହି ମାଛ ତରକାରୀ ବହୁତ ହି ଟେଷ୍ଟି ଲାଗେ। ପ୍ରଥମେ ମାଛକୁ ଭଲ ଭାବରେ ଧୋଇ ସଫା କରି ସେଥିରେ ହଳଦୀ, ଲୁଣ ଆଉ କିଛି ସୋରିଷ ତେଲ ମିଶାଇ ତାକୁ ଭଲ ଭାବରେ ମିକ୍ସ କରିବା। ଆଉ ତାପରେ କଢ଼ାରେ ସୋରିଷ ତେଲ ଦେଇ ମାଛ ଗୁଡ଼ିକୁ ଗୋଟି ଗୋଟି କରି ଭାଜିବା। ଲାଲ ରଙ୍ଗ ହେଲା ତ ତାକୁ ଭଲସେ ଭାଜିବା। ଏଇଠି ଦେଖନ୍ତୁ, ମୋର ମାଛ ଭଜା ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମସଲା ବନେଇବା। ମସଲା ପାଇଁକା ମୁଁ ଟମାଟର, ରସୁଣ, ପିଆଜ, ଧଳା ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଏଇସବୁକୁ ଆମେ ଭଲ ଭାବରେ ଚିକଣ କରି ବାଟିଦେବା। କଢ଼ାରେ ଆଉ ଥରେ ତେଲ ନେଇ ସେଥିରେ ନେବା ଆମେ ଫୁଟଣ। ଫୁଟଣ ଫୁଟିଗଲେ ସେଥିରେ ଆମେ ଭେସୁଙ୍ଗା ପତ୍ର ଆଉ ବାଟିଥିବା ମସଲା ନେଇ ସେଥିରେ ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ଏବେ ଆମର କଷି ହେଇଗଲାଣି। ସେଥିରେ ମୁଁ ଛୋଟ 2 ଖଣ୍ଡ ଆମ୍ବୁଲ ନେଇଛି। ଆମ୍ବୁଲ ଦେବା ଦ୍ୱାରା ମାଛ ତରକାରୀର ଟେଷ୍ଟ ଆଉ ଟିକେ ବଢ଼ି ଯାଇଥାଏ। ତାପରେ ଏଥିରେ ମୁଁ ଗରମ ପାଣି ଦେଇ ଦେଇଛି। ଗରମ ପାଣି ଦେଇକି, ମୁଁ କହିବାକୁ ଭୁଲି ଯାଇଥିଲି, ମୁଁ ଗୋଟେ ସଜନା ଛୁଇଁ ଭାଜିକି ରଖିଥିଲି, ତାକୁ ବି ସେଇଥିରେ ଆଡ଼୍ କରିଦେଇଛି, ତାକି ସେ ପାଣିରେ ସେ ଟିକେ ସିଝିଯାଉ। ପାଣି ଯେମିତି ଟିକେ ଫୁଟିଗଲା, ସେଥିରେ ମୁଁ ମାଛ ଭଜା ଯେଉଁ ରଖିଥିଲି ଭାଜିକି, ତାକୁ ମୁଁ ଆଡ଼୍ କରିଦେଲି। ମାଛକୁ ଆଡ଼୍ କରିକି ମସଲା ସହିତ ଫୁଟେଇବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ଏବେ ଆମର ମାଛ ତରକାରୀ ରେଡ଼ି ହେଇଯାଇଛି। ଶେଷରେ ଧନିଆ ପତ୍ର ପକାଇ ତାକୁ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏଠି ଆମର ମାଛ ତରକାରୀ ଏବେ ରେଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସ୍ୱାଦିଷ୍ଟ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।